ଆଜି ରାତିରେ ସେଇ ସାଇଡ୍ ଘରକୁ ମୋର ଟାର୍ଗେଟ ରହିଲା। ନିଶ୍ଚୟ ଚୋରି କରିବି। ମତେ ଧରିବା ଏତେ ସହଜ ନୁହଁ। ସାର୍ ଏପଟେ ଟିକେ ଶୁଣନ୍ତୁ। କଣ ହେଇଛି ତମର? ସାର୍ ଆମ ଘରୁ କାଲି ରାତିରେ ସବୁ ଚୋରି ହେଇଯାଇଛି। ଚୋର ତମ ଘରୁ ଚୋରି କଲା, ଆଉ ତମେ କଣ କରୁଥିଲ? ଦେଖୁଥିଲ? ନାଇଁ ସାର୍, ଚୋର ଯେତେବେଳେ ଚୋରି କରି ସାରିଲା ପରେ ଘରୁ ଧାଇଁଲା ସେତେବେଳେ ଆମେ ଦେଖିଲୁ। ଚୋରକୁ ଘରେ ଧରି ରଖିଲେନି, ବାନ୍ଧିକି ରଖିଥାନ୍ତ। ସାରେ, ଆମ ଦ୍ୱାରା ଯଦି ସେତିକି କାମ ହେଇପାରନ୍ତା ତାହେଲେ ଆପଣଙ୍କ ପାଖକୁ ମୁଁ କମ୍ପ୍ଲେନ ନେଇକି କାହିଁକି ଆସନ୍ତି କହିଲେ? ଠିକ ଅଛି, ମୁଁ ଇନକ୍ୱାରି କରିବାକୁ ଯାଉଛି। ଚାଲ ଚାଲ। ସାରେ, ଏଇ ଘରେ ସେଇ ଚୋର ରହୁଛି। କବାଟ ଖୋଲ। ବୁଝି ନା ନାହିଁ? କହିଲି ପରା କବାଟ ଖୋଲ। କହିଲି ପରା କବାଟ ଖୋଲ। କାହିଁକି ଖୋଲିବି? ମୋ ପାଖରେ କଣ କାମ ଥିଲା? କଣ କାମ ଥିଲା କହିଲେ ତ ଖୋଲିବି। ବେଶୀ ପାଟି କରନା କହିଦଉଛି। ଆମେ ପୋଲିସ ବାଲା ଆସିଛୁ, ଟିକେ କଥାବାର୍ତ୍ତା କରିବାର ଅଛି। କେତେ ଜଣ ଆସିଛନ୍ତି କି? 2 ଜଣ। ଆଚ୍ଛା, ଠିକ ଅଛି, ଆପଣ 2 ଜଣ କଥାବାର୍ତ୍ତା ହେଇଯାଆନ୍ତୁ। ମୁଁ ଏବେ ସମୟ ଦେଇପାରିବିନି। କବାଟ ଖୋଲିବୁ ନା ଆମେ କବାଟ ଭାଙ୍ଗିକି ପଶିବୁ? କହିଲି ପରା କବାଟ ଖୋଲି ପାରିବିନି। ଆପଣ ଯାହା କରିବେ କରନ୍ତୁ। ପାଟକୁ ଭିଡ଼ି ଧର। हे प्रभु, ମୋ ଘର କବାଟ କାହିଁକି ଭାଙ୍ଗିଲେ? ବିନା କାରଣରେ କାହିଁକି ମୋ ଘର କବାଟ ଭାଙ୍ଗିଲେ? ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେବାକୁ ମୁଁ ବାଧ୍ୟ ହେବି। କଣ କହିଲୁ? ଆମ ନାଁରେ ଏଫଆଇଆର ଦେବୁ, ପୁଣି ପୋଲିସ ନାଁରେ? ଆରେ, ଚୋର ମୁହଁ ଭାରି ଟାଣ ତ। ବେଶୀ ଫାଜଲାମି କରନି କହିଦଉଛି। ଥାନାରେ ପୁରେଇକି ଏମିତି ସେକା ସେକି ଦେବି, ଉଠି ବସି ପାରିବୁନି। ଆପଣ କଣ କହୁଛନ୍ତି? ସଫା କଥା କୁହନ୍ତୁ। ସେଦିନ ରାତିରେ ମହାପାତ୍ର ବାବୁଙ୍କ ଘରୁ ଗ୍ରିଲ ଭାଙ୍ଗିକି କଣ ସବୁ ଚୋରି କରିକି ନେଇ ଆସିଛୁ, ଆଉ କୋଉଠି ରଖିଛୁ ଜିନିଷ ସବୁ ମତେ ଜଲ୍ଦି କହ, ନହେଲେ 2ଟା ଭିଥା ଦେବି ଯେ ଆଉ କୋଉଠି ଯାଇକି ପଡିବୁ। ମତେ କଣ ଭାବୁଛନ୍ତି ଆପଣ ମାନେ? କୋଉ ରାତିରେ କିଏ ଚୋରି କରି ନେଲା ଆଉ କେମିତି ନେଲା ମୁଁ କଣ ଜାଣିଛି? ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ସେଦିନ ରାତିରେ ଯୋଉ ଜିନିଷ ସବୁ ଚୋରି କରିକି ନେଇ ଆସିଛୁ କୋଉଠି ରଖିଛୁ କହ। କୋଉ ଦିନ ରାତି କଥା ମତେ କହୁଛନ୍ତି? ଆରେ ଚୋର ମୁହା, ବର୍ଷରେ କେତେଟା ରାତି ଥାଏ କି? 10ଟି ରାତି। କଣ କହିଲୁ? ବର୍ଷରେ ମାତ୍ର 10ଟି ରାତି ଥାଏ? ତତେ କିଏ ଶିଖେଇଛି? ହଉ ହେଲା ବାବା, ବର୍ଷରେ କେମିତି ତୋର 10ଟା ରାତି ହେଲା ମତେ କହିଲୁ? ନବରାତ୍ରିର 9ଟା ରାତି ଆଉ ଶିବରାତ୍ରିର 1 ରାତି, ବାସ୍ 10ଟା। ହଉ ହେଲା, ଭଲରେ ଭଲରେ କହିଦଉଛି ଜିନିଷ ସବୁ କୋଉଠି ରଖିଛୁ
ବାହାର କର। ମୁଁ କିଛି ଚୋରି କରିନି। ଆଜ୍ଞା ଆଉ ମତେ ବାଡ଼ାନ୍ତୁନି, ମୁଁ ସବୁ ଜିନିଷ ନେଇ ଆସୁଛି। ସାରେ ଏବେ ଯାଇକି ଚୋର ମାନିଲା, ଦେଖିଲେ ତ ମାଡ଼ ଏମିତି ହେଲେ ସବୁ ସତ କଥା କହିବ। ଆଚ୍ଛା କହିଲୁ, ଘରେ ସମସ୍ତେ ଥାଉ ଥାଉ ତୁ କେମିତି ଏତେ ସବୁ ଜିନିଷ ଚୋରି କରି ନେଇ ଆସିଲୁ? ସାରେ ଆପଣଙ୍କର ତ ଭଲ ଚାକିରି ଅଛି, ଆଉ ଭଲ ଦରମା ମଧ୍ୟ ପାଉଛନ୍ତି। ଏ ଚୋରି ବିଦ୍ୟା ଶିଖିକି ଆପଣ କଣ କରିବେ?